हेलो फ्रेंड्स, मुँ गौतम स्वागत करुच्छे आज यूट्यूब चैनल को। फ्रेंड्स, आम करंट अफेयर टॉप आवर्स एंड ऑनर्स 30 क्वेश्चन आम डिस्कशन करवा आपण मानक करंट अफेयर सेक्शन दे चली। जदि आपको करंट अफेयर क्वेश्चन अधिक दरकार अच्छे निश्चित भाव में मतलब कमेंट करेंगे और निश्चित भाव में आपं करंट अफेयर क्वेश्चन बहुत गुड़े नहीं आसपी। ओके, तेणु आपंकर एग्जाम जहाँ भी एग्जाम हो ना कहीं आवर्स एंड ऑनर्स क्वेश्चन जो आपंकर करंट अफेयर निश्चित भाव में गोटे दुई क्वेश्चन आप आसी है आपको एग्जाम ओरिएंटेड होगी। चलो आलोचना करवा से टॉप 30 क्वेश्चन। प्रथम क्वेश्चन रही हु वाज अवार्डेड द रॉयल ऑर्डर ऑफ मेरिट ऑफ द यूके। यूके रे रॉयल ऑर्डर ऑफ मेरिट किए अवार्ड ही पाई। ऑप्शन नंबर बी आपणकर भेंकी रामकृष्णन, भेंकी रामकृष्णन जी की रॉयल ऑर्डर ऑफ मेरिट ऑफ द यूके पाई। तापर जीवा क्वेश्चन नंबर टू को। नंबर टू क्वेश्चन रही हु हाज बीन अवार्डेड 31st बिहारी पुरस्कार 2021 फॉर हर 2018 नोबेल हम यहाँ थे। हाम यहाँ थे गोटे नोबेल लिखा जाइए जहाँकि 2018 और से 31तम बिहारी पुरस्कार पाई 2021 रे। सी हूँ किए? सी हूँ मधु मधु कनकारिया, मधु कनकारिया एवार्ड पाई। ऑप्शन नंबर ए ही आपको राइट आंसर। क्वेश्चन नंबर तीन को जीवा हु बिकम्स द फास्ट साउथ एशियन टू विन द लिस्बन ट्रिनल लाइफ टाइम अचीवमेंट अवार्ड। प्रथम साउथ एशियन किए जे कि लिस्बन ट्रिनल लाइफ अचीवमेंट अवार्ड पाई। सी हूँ मारिना टाबुसम, मारिना टाबासम जे कि लिस्बन प्रीनियल लाइफ टाइम अचीवमेंट अवार्ड पाई। नेक्स्ट क्वेश्चन को जीवा नंबर फोर। क्वेश्चन नंबर फोर रही हु इज द विनर ऑफ 2022 यूईएफए सुपर कप। यूईएफए सुपर कप 2022 रो विजेता किए आपण मैंने पिक्चर देखि जानपारे पिक्चर तार विनर हूँ ऑप्शन नंबर ए रियल माद्रिद। रियल माद्रिद हूँ विनर। तापर जीवा क्वेश्चन नंबर फाइव को। क्वेश्चन नंबर फाइव रही हु हाज रिसीव्ड आईसीसीआर डिस्टिंगाइज्ड इंडोलॉजिस्ट अवार्ड फॉर 2021। 2021 डिस्टिंगाइज्ड इंडोलॉजिस्ट अवार्ड आईसीसीआर किए पाई किए रिसीव करते सी हूँ जेफ्री आर्मस्ट्रांग। जेफ्री आर्मस्ट्रांग आईसीसीआर डिस्टिंगाइज्ड आइडियोलॉजिस्ट इंडोलॉजिस्ट अवार्ड 2021। नेक्स्ट क्वेश्चन क्वेश्चन नंबर सिक्स। क्वेश्चन नंबर सिक्स रही दिनेश सहारा लाइफ टाइम अवार्ड क्यों फील्ड सहित रिलेटेड। आउ थे क्वेश्चन कोई रखुचे दिनेश सहारा लाइफ टाइम अवार्ड क्यों फील्ड सहित रिलेटेड सेटा होची आपणकर म्यूजिक सहित रिलेटेड। ओके, म्यूजिक सहित रिलेटेड दिनेश सहारा लाइफ टाइम अवार्ड म्यूजिक सहित रिलेटेड। तापर जो क्वेश्चन नंबर सेवेन को व्हिच सीरीज ब्याग बेस्ट सीरीज एट द आईएफएम 2022। आईएफएम 2022 रो इंडियन फिल्म फेयर आवर्स जो रही आपंकर बेस्ट सीरीज पाई से बेस्ट सीरीज किए आपंकर आंसर ऑप्शन नंबर सी मुंबई डायरीज जोटा कि 26/11 जो इवेंट रही जो घटना घटी से सीरीज टी बेस्ट सीरीज आईएफएम 2022 मनोनीत हो। नेक्स्ट क्वेश्चन क्वेश्चन नंबर एट हु हाज ओन बेस्ट एक्ट्रेस अवार्ड एट द आईएफएम 2022। बेस्ट एक्ट्रेस अवार्ड किए पाई सी हूँ ऑप्शन नंबर बी शेफाली शाह। पिक्चर टी आप देखिपे शेफाली शाह पिक्चर ये। क्वेश्चन नंबर नाइन। क्वेश्चन नंबर नाइन रही हु हाज ओन द बेस्ट एक्टर अवार्ड एट द आईएफएम 2022। ये आप पिक्चर टी देखिपे जी आप जानपारे पिक्चर टी किए अच्छा। ओके, सी हूँ किए ना रणबीर कपूर। ओके सॉरी, रणबीर कपूर ना रणबीर सिंह। रणबीर सिंह आपको राइट आंसर जी कि बेस्ट एक्टर अवार्ड पाई। जदि आपको आक्ट्रेस कथ पचरा जाए सी हूँ शेफाली शाह। जदि आक्टर कथ पचरा जाए आईएफएम 2022 रो सी हूँ रणबीर सिंह। तापर जीवा क्वेश्चन नंबर टेन को। क्वेश्चन नंबर दस रही हु इज द फास्ट साउथ एशिया टू विन द लिस्बन ट्रिनल लाइफ टाइम अचीवमेंट अवार्ड। मुझे आपको अलरेडी डिस्कसन कर सारी। ओके, सी हूँ किए? सी हूँ फास्ट साउथ एशियन जी की लाइफ टाइम अचीवमेंट अवार्ड पाई। सी हूँ आपंकर मारिना टाबास। ओके, मारिना टाबास। ओके, तापर जीवा नेक्स्ट क्वेश्चन क्वेश्चन नंबर 11। 11 नंबर क्वेश्चन रही हु हाज बीन ऑनर्ड विद द लिबर्टी मेडल 2022। लिबर्टी मेडल 2022 आपनकर के पाई। पिक्चर आप जान पारे पिक्चर बहुत जनाशुना बर्तमान कह गले सी हूँ व्लादिमीर जेलेंस्की। व्लादिमीर जेलेंस्की जी की हूँ प्रेसीडेंट कौटिकार ना युक्रेन प्रेसीडेंट। युक्रेन युक्रेन है युक्रेन प्रेसीडेंट। ओके, जब युक्रेन कैपिटल कथ पचार जाए दैट इज आपर कौन कीव। ओके, की हूँ तार प्रेसिडेंट। क्या सहित युद्ध चलती ना रुषिया सहित युद्ध चलती
ରୁଷିଆର ଯଦି ଆପଣଙ୍କର କ୍ୟାପିଟାଲ କଥା ପଚାରାଯାଏ ଦ୍ୟାଟ ଇଜ୍ ଆପଣଙ୍କର ମସ୍କୋ ମସ୍କୋ ଓକେ ରୁଷିଆର ଆପଣଙ୍କର କ୍ୟାପିଟାଲ ମସ୍କୋ ଏବଂ ରୁଷିଆର ପ୍ରେସିଡେଣ୍ଟ କିଏ ଅଛନ୍ତି ରୁଷିଆର ପ୍ରେସିଡେଣ୍ଟ କିଏ ଅଛନ୍ତି ନା ଭ୍ଲାଦିମିର ପୁତିନ ଭ୍ଲାଦିମିର ପୁତିନ ହେଉଛନ୍ତି ତାଙ୍କର ପ୍ରେସିଡେଣ୍ଟ ଲାଇଫ ଟାଇମ୍ ପ୍ରେସିଡେଣ୍ଟ ତାଙ୍କୁ ଚୟନ କରାଯାଇଛି ଏବଂ ସବୁଠାରୁ ବଡ଼ ଯଦି କ୍ଷେତ୍ରଫଳ ଦୃଷ୍ଟିରୁ ଆମେ ବଡ଼ ଦେଶ ଦେଖିବା ସିଏ ହେଉଛି ଆପଣଙ୍କର ସବୁଠାରୁ କିଏ ନା ରୁଷିଆ ହେଇଯିବ ସବୁଠାରୁ ବଡ଼ ଦେଶ କ୍ଷେତ୍ରଫଳ ଦୃଷ୍ଟିରୁ ଓକେ ବାଇ ଏରିଆ ଓକେ ଏବଂ ଗୋଟେ ଯାଇଛି ଟ୍ରାନ୍ସ ସାଇବେରିଆନ୍ ରେଲୱେ ଯୋଉଟାକି ସବୁଠାରୁ ବଡ଼ ଦୀର୍ଘତମ ରେଳପଥ ହେଉଛି ଯୋଉଟାକି ଆପଣଙ୍କର କୋଉଠି ଅଛି ନା ରୁଷିଆରେ ହିଁ ଅଛି ଓକେ ତେଣୁ ଲିବର୍ଟି ମେଡାଲ 2022 ଆପଣଙ୍କର କାହା ସହିତ ଯାଇଛି ନା ଭ୍ଲାଦିମିର ଜେଲେନ୍ସ୍କି ନମ୍ବର 12 କୁ ଯିବା ନମ୍ବର 12 ରହିଛି ହ୍ୱିଚ୍ ଇଣ୍ଡିଆନ୍ ଓମେନ୍ ହାଜ୍ ଓନ୍ ଦ ମିସ୍ ଇଲାଇଟ୍ ୱାର୍ଲ୍ଡ ଟାଇଟଲ୍ ମିସ୍ ଇଲାଇଟ୍ ୱାର୍ଲ୍ଡ ଟାଇଟଲ୍ କେଉଁ ଭାରତୀୟ ମହିଳା ପାଇଛନ୍ତି ସିଏ ହେଉଛନ୍ତି ଦୀପ ସୁପ୍ରିୟମ ଦୀପ ସୁପ୍ରିୟମ ଯିଏକି ମିସ୍ ଇଲାଇଟ୍ ୱାର୍ଲ୍ଡ ଟାଇଟଲ୍ ହାସଲ କରିଛନ୍ତି ଓକେ ମନେ ରଖିବେ ମିସ୍ ଇଲାଇଟ୍ ୱାର୍ଲ୍ଡ ଟାଇଟଲ୍ ଦୀପ ସୁପ୍ରିୟମ କ୍ୱେଶ୍ଚିନ୍ ନମ୍ବର 13 କୁ ଯିବା କ୍ୱେଶ୍ଚିନ୍ ନମ୍ବର 13 ରହିଛି ହାଉ ମେନି ପୁଲିସ ପର୍ସନେଲ୍ ହାଭ୍ ବିନ୍ ଆୱାର୍ଡେଡ୍ ଦ ପୁଲିସ ମେଡାଲ୍ସ ଅନ୍ ଦ ଅକେଜନ୍ ଅଫ୍ ଇଣ୍ଡିପେଣ୍ଡେନ୍ସ ଡେ 2022 2022 ଇଣ୍ଡିପେଣ୍ଡେନ୍ସ ଡେ 2022 ରେ କିଛି ପୁଲିସ ମାନଙ୍କୁ କ'ଣ କରାଯାଏ ମେଡାଲ ଦିଆଯାଏ ତେଣୁ ଏଇ ଯୋଉ ଇଣ୍ଡିପେଣ୍ଡେନ୍ସ ଡେ 2022 ରେ ହୋଇଥିଲା ସେ ଇଣ୍ଡିପେଣ୍ଡେନ୍ସ ଡେ 2022 ରେ କେତେ ଜଣ ପୁଲିସ ପର୍ସନାଲକୁ ଏହି ମେଡାଲ ଦିଆଯାଇଛି ତାହା ହେଇଯିବ ଆପଣଙ୍କର 1082 ଓକେ 1082 ନମ୍ବର ଅଫ୍ ପୁଲିସ ପର୍ସନାଲ ହୁ ହାଭ୍ ଗଟ୍ ଦ ପୁଲିସ ମେଡାଲ୍ସ ଅନ୍ ଅକେଜନ୍ ଅଫ୍ ଇଣ୍ଡିପେଣ୍ଡେନ୍ସ ଡେ 2022 ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା କ୍ୱେଶ୍ଚିନ୍ ନମ୍ବର 14 କ୍ୱେଶ୍ଚିନ୍ ନମ୍ବର 14 ରହିଛି ହୁଇଜ୍ ଫିଲ୍ମ ବ୍ୟାଗ୍ ବେଷ୍ଟ ଫିଲ୍ମ ଆୱାର୍ଡ ଏଟ୍ ଦ ଆଇଏଫ୍ଏଫ୍ଏମ୍ 2022 ଓକେ ଆଇଏଫ୍ଏଫ୍ରେ ମୁଁ ତିନୋଟି କ୍ୱେଶ୍ଚନ୍ ଅଲରେଡି ଡିସ୍କସନ୍ କରିସାରିଲିଣି ଗୋଟେ ହେଉଛି ଆପଣଙ୍କର ବେଷ୍ଟ ଆକ୍ଟର ଆୱାର୍ଡ କିଏ ପାଇଲେ ନା ରଣବୀର ସିଂ ଆପଣଙ୍କୁ ରିମାଇଣ୍ଡ କରିଦେଉଛି ଓକେ ରଣବୀର ସିଂ ଆପଣଙ୍କର ବେଷ୍ଟ ଆକ୍ଟ୍ରେସ୍ କିଏ ନା ସେଫାଲି ଶାହା ପାଇଲେ ବେଷ୍ଟ ସିରିଜ କୋଉଟା ହେଲା ନା ମୁମ୍ବାଇ ଡାଇରିଜ ମୁମ୍ବାଇ ଡାଇରି ଓକେ ମୁମ୍ବାଇ ଡାଇରି ଓକେ ଏବଂ ଏଠି ଯୋଉ ପଚାରିଛି ବେଷ୍ଟ ଫିଲ୍ମ କେଉଁଠି ଦ୍ୟାଟ ଇଜ୍ ଆପଣଙ୍କର 83 ନଟ୍ ଆଉଟ୍ ଓକେ 83 ଯାହାକି କପିଲ ଦେବଙ୍କର ବାୟୋଗ୍ରାଫି ଉପରେ ସେଟା ବନାନା ଯାଇଥିଲା ଯିଏକି ଅଭିନୟ କରିଥିଲେ କିଏ ନା ରଣବୀର ସିଂ ଓକେ ତାପରେ ଯିବା ନେକ୍ସଟ କ୍ୱେଶ୍ଚନ କ୍ୱେଶ୍ଚନ ନମ୍ବର 15 କ୍ୱେଶ୍ଚନ ନମ୍ବର 15 ଅଛି ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ହାଜ୍ ଆନାଉନ୍ସଡ୍ ହାଉ ମେନି ଗାଲାଣ୍ଟରି ଆୱାର୍ଡ ଫର ଆର୍ମ ଫୋର୍ସେସ୍ ଏଣ୍ଡ ସିଏପିଏଫ୍ ପର୍ସନାଲ ଅର୍ଥାତ୍ ସିଏପିଏଫ୍ ପର୍ସନାଲ ଏବଂ ଆର୍ମ ଫୋର୍ସେସ୍ କୁ କିଛି ଆୱାର୍ଡ ଦିଆଯାଏ ଓକେ ସେ ଆୱାର୍ଡ ଟି କ'ଣ ଆପଣଙ୍କର ଏଟା ସାମରିକ ଉପାଧି ସେ ଗାଲାଣ୍ଟରି ଆୱାର୍ଡ ସେଠି କେତେ ଜଣଙ୍କୁ ଆନାଉନ୍ସ କରିଥିଲେ କେତେ ଜଣଙ୍କୁ ଦବା ପାଇଁ ସେଟା ହେଉଛି ଆପଣଙ୍କର 107 ଜଣଙ୍କୁ ଦବା ପାଇଁ 107 ନମ୍ବର ଆର୍ମିସ୍ ଓକେ ଯୋଉଟାକି ଆର୍ମ ଫୋର୍ସେସ୍ ଏବଂ ସିଏପିଏଫ୍ ପର୍ସନକୁ ଦିଆଯାଇଛି 107 ଜଣଙ୍କୁ ଓକେ କିଏ ଆନାଉନ୍ସ କରିଥିଲା ନା ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ବିଲଂସ କରୁଛନ୍ତି ଆମ ଓଡ଼ିଶା ମନେ ରଖିବେ ଓଡ଼ିଶାରୁ ବିଲଂସ କରୁଛନ୍ତି ଓଡ଼ିଶାର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ବିଲଂସ କରୁଛନ୍ତି ଏବଂ ତାଙ୍କର ଯୋଉ ଦ୍ରୌପଦୀ ମୁର୍ମୁ ରହିଛନ୍ତି ସିଏ ସେକେଣ୍ଡ ସେକେଣ୍ଡ ଓମେନ୍ ପ୍ରେସିଡେଣ୍ଟ ସେକେଣ୍ଡ ଓମେନ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଓକେ ଓମେନ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଓକେ ମନେ ରଖିବେ ତାପରେ ଯିବେ ନେକ୍ସଟ କ୍ୱେଶ୍ଚନ କ୍ୱେଶ୍ଚନ ନମ୍ବର 16 ହୁ ହାଜ୍ ଓନ୍ ଦ ପ୍ରେଷ୍ଟିଜିୟସ୍ ଟାଇଟଲ୍ ମିସ୍ ଦିଭା ୟୁନିଭର୍ସ 2022 ମିସ୍ ଦିଭା ୟୁନିଭର୍ସ 2022 ର କିଏ ଟାଇଟଲ୍ ହାସଲ କରିଛନ୍ତି ସିଏ ହେଉଛନ୍ତି ଦିବିତା ରାଏ ଦିବିତା ରାଏ ଯିଏକି ମିସ୍ ଦିଭା ୟୁନିଭର୍ସ 2022 ହାସଲ କରିଛନ୍ତି ଓକେ ମନେ ରଖିବେ ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 17 କୁ ହୁ ହାଜ୍ ଓନ୍ ଦ ପ୍ରେଷ୍ଟିଜିୟସ୍ ଟାଇଟଲ୍ ଅଫ୍ ମିସ୍ ଦିଭା ସୁପର ସୁପ୍ରା ନ୍ୟାସନାଲ 2022 କିଏ ହାସଲ କରିଛନ୍ତି ସିଏ ହେଉଛନ୍ତି ପ୍ରଜ୍ଞା ଆୟାଗରି ପ୍ରଜ୍ଞା ଆୟାଗରି ଅପସନ୍ ନମ୍ବର ଏ ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର ଓକେ ଦିବିତା ରାୟ ଆପଣଙ୍କର କ'ଣ ହାସଲ କଲେ ଦିବିତା ରାୟ ଆପଣଙ୍କର ମିସ୍ ଦିଭା ୟୁନିଭର୍ସ ହାସଲ କଲେ କିନ୍ତୁ ମିସ୍ ଦିଭା ସୁପର ନ୍ୟାସନାଲ 2022 କିଏ ହାସଲ କରେ ନା ପ୍ରଜ୍ଞା ଆୟାଗରି ଓକେ ନେକ୍ସଟ କ୍ୱେଶ୍ଚନ କୁ ଯିବା ହୁ ହାଜ୍ ବିନ୍ ରିୱାର୍ଡେଡ୍ ଫର ଆଉଟଷ୍ଟାଣ୍ଡିଂ ସିଜିନ୍ସ ବାଇ ୱିନିଂ ଦ ୟୁଇଏଫ୍ଏ ମେନ୍ସ ପ୍ଲେୟାର ଅଫ୍ ଦ ଇୟର୍ ପ୍ରାଇଜେସ୍ ଓକେ ୟୁଏଫ୍ଏ ମ୍ୟାଚ୍ ଆପଣଙ୍କର କିଏ ଜିତିଥିଲା କିଏ ନା ରିଏଲ୍ ମାଦ୍ରିଦ୍ ଜିତିଥିଲା ଆପଣଙ୍କୁ କହିସାରିଛି ଲାଷ୍ଟ କ୍ୱେଶ୍ଚନରେ ରିଏଲ୍ ମାଦ୍ରିଦ୍ ଓକେ କିନ୍ତୁ ଆଉଟଷ୍ଟାଣ୍ଡିଂ ସିଜିନ୍ ଯୋଉ ମେନ୍ସ ପ୍ଲେୟାର କିଏ ପାଇଥିଲେ ଓକେ ସିଏ ହେଉଛନ୍ତି କିଏ ନା ସିଏ ହେଉଛନ୍ତି କରିମ ବେଞ୍ଜେମା ଯିଏକି ପାଇଥିଲେ ଓକେ ନେକ୍ସଟ କ୍ୱେଶ୍ଚନ ଯିବା କ୍ୱେଶ୍ଚନ ନମ୍ବର 19 ହୁ ହାଜ୍ ଓନ୍ 2022 ୟୁନେସ୍କୋ ପିସ୍ ପ୍ରାଇଜ୍ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍ ଓକେ ୟୁନେସ୍କୋ ପିସ୍ ପ୍ରାଇଜ୍ କିଏ ପାଇଥିଲେ କ'ଣ ପାଇଁ ପାଇଥିଲେ ନା ଇଫର୍ଟସ୍ ଟୁ ୱେଲକମ୍ ରିଫ୍ୟୁଜିସ୍ ଇଫର୍ଟସ୍ ଟୁ ୱେଲକମ୍ ରିଫ୍ୟୁଜିସ୍ ପାଇଁ ୟୁନେସ୍କୋ ପିସ୍ ପ୍ରାଇଜ୍ ପାଇଥିଲେ 2022 ପାଇଁ ସିଏ ହେଉଛନ୍ତି କିଏ ନା ଆଞ୍ଜେଲା ମାର୍କେଲ ପାଇଥିଲେ ଓକେ ଅପସନ୍ ନମ୍ବର ଡି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର
ତାପରେ ଯିବା କ୍ୱେଶ୍ଚନ ନମ୍ବର 20 ହୁ ହାଜ୍ ବିନ୍ ଆୱାର୍ଡେଡ୍ ୟୁନେସ୍କୋ ପିସ୍ ପ୍ରାଇଜ୍ 2022 ୟୁନେସ୍କୋ ପିସ୍ ପ୍ରାଇଜ୍ କିଏ ପାଇଥିଲେ ଓକେ ସେ ଆପଣଙ୍କର ଆକ୍ଚୁଆଲି ସେମ୍ ଆନ୍ସର୍ ହିଁ ହେଇଯିବ ସେଟା ଆପଣଙ୍କର କ'ଣ ପାଇଥିଲେ ନା ୱେଲ ରିଫର୍ସ ଟୁ ୱେଲକମ୍ ଦ ରିଫ୍ୟୁଜି ରିଫ୍ୟୁଜି ମାନେ ଯେଉଁ ପ୍ରତ୍ୟାଖ୍ୟାତ ହୋଇଥାନ୍ତି ଓକେ ସେମାନଙ୍କୁ ୱେଲକମ୍ ସ୍ୱାଗତ କରିବା ଏବଂ ତାଙ୍କୁ ଥଇଥାନ କରିବା ଦିଗରେ ସେ ପାଇଥିଲେ କିଏ ନା ସିଏ ହେଉଛନ୍ତି ଅପସନ୍ ନମ୍ବର ସି ଆଞ୍ଜେଲା ମାର୍କେଲ ଓକେ ନେକ୍ସଟ କ୍ୱେଶ୍ଚନ କ୍ୱେଶ୍ଚନ ନମ୍ବର 21 ହୁଇଜ ଆର୍ ରିସିପିଏଣ୍ଟସ୍ ଅଫ୍ ଦ 64th ରାମାନ ମ୍ୟାକ୍ସେସ ଆୱାର୍ଡ 2022 64th ରାମାନ ମ୍ୟାକ୍ସେସ ଆୱାର୍ଡ ଆପଣ କିଏ ପାଇଥିଲେ ନା ବ୍ରେନେଡ୍ ଜେ ମାଦ୍ରିଦ ପାଇଥିଲେ ସୁଥିରା ଚିମ୍ ସିଏ ବି ମଧ୍ୟ ପାଇଥିଲେ ତାଦାସି ହାଟୋରି ଆଣ୍ଡ ଗ୍ୟାରି ବେଞ୍ଜେଘିବ୍ ସିଏ ବି ମଧ୍ୟ ପାଇଥିଲେ ତିନି ଜଣ ଯାକ ପାଇଥିଲେ ସୋ ଅଲ୍ ଅଫ୍ ଦ ଏଭବ୍ ଇଜ୍ ଆପଣଙ୍କ ରାଇଟ୍ ଆନ୍ସର ଏଠି ଚାରି ଜଣ ଅଛନ୍ତି ଓକେ ମାଦ୍ରିଦ ପାଇଥିଲେ ଚିମ୍ ପାଇଥିଲେ ହାତୋରି ଏବଂ ବେଞ୍ଜେଘିବ୍ ଚାରି ଜଣ ଯାକ ରୋମାନ ମ୍ୟାଗ୍ସେସ ଆୱାର୍ଡ ପାଇଥିଲେ ଯୋଉଟା କି ଆମର ଏସିଆର ନୋବେଲ ବୋଲି କୁହାଯାଉଛି ଏସିଆର ନୋବେଲ ବୋଲି କୁହାଯାଉଛି ଓକେ ଅଲ୍ ଅଫ୍ ଦ ଏଭବ୍ ରାଇଟ୍ ନେକ୍ସଟ କ୍ୱେଶ୍ଚନ କ୍ୱେଶ୍ଚନ ନମ୍ବର 22 ହୁଇଚ୍ ଫିଲ୍ମ ହାଜ୍ ଓନ୍ ବେଷ୍ଟ ଫିଲ୍ମ ଇନ୍ ଦ କ୍ରିଟିକ୍ସ ଆୱାର୍ଡ କାଟେଗୋରି ଆଟ୍ ଦ 67th ଫିଲ୍ମ ଫେୟାର ଆୱାର୍ଡସ୍ ଷଷ୍ଠତମ ଫିଲ୍ମ ଫେୟାର ଆୱାର୍ଡସ୍ ଆପଣଙ୍କର 2022ର ବେଷ୍ଟ ଫିଲ୍ମ କିଏ ପାଇଥିଲା ଏଗେନ୍ ଆପଣଙ୍କର ସର୍ଦ୍ଦାର ଉଦାମ ଆପଣଙ୍କର ପାଇଥିଲା ଓକେ ନମ୍ବର ସି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର ସର୍ଦ୍ଦାର ଉଦାମ ଯେ କି ବେଷ୍ଟ ଫିଲ୍ମ ମନୋନୀତ ହୋଇଥିଲା ଷଷ୍ଠତମ ଫିଲ୍ମ ଫେୟାର ଆୱାର୍ଡସ୍ ପାଇଁ ତାପରେ ଯିବା ନେକ୍ସଟ କ୍ୱେଶ୍ଚନ କ୍ୱେଶ୍ଚନ ନମ୍ବର 23 ହୁ ହାଜ୍ ଓନ୍ ଦ ବେଷ୍ଟ ଆକ୍ଟର ଇନ୍ ଦ ପପୁଲାର ଆୱାର୍ଡସ୍ କାଟେଗୋରି 67th ଫିଲ୍ମ ଫେୟାର ଆୱାର୍ଡସ୍ ଏଗେନ୍ ଆପଣଙ୍କର କିଏ ପାଇଥିଲେ ନା ଏଇ ସେଇ ବ୍ୟକ୍ତି ରଣବୀର ସିଂ ତାଙ୍କର ପୁରା ପୁରା ଠିକ୍ ଠାକ୍ ଚାଲିଛି ପୁରା ରଣବୀର ସିଂ ହିଁ ପାଇଥିଲେ 67th ଫିଲ୍ମ ଫେୟାର ଆୱାର୍ଡସ୍ ବେଷ୍ଟ ଆକ୍ଟର ଭାବରେ ଓକେ ମନେ ରଖିବେ ତାପରେ ଯିବା କ୍ୱେଶ୍ଚନ ନମ୍ବର 24 ହୁ ହାଜ୍ ବିନ୍ କନଫର୍ ଦ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ 67th ଫିଲ୍ମ ଫେୟାର ଆୱାର୍ଡସ୍ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ କିଏ ପାଇଥିଲେ 66ତମ ଫିଲ୍ମ ଫେୟାର ଆୱାର୍ଡସ୍ରେ ସିଏ ହେଉଛନ୍ତି ସୁବାସ ଘାଇ ପାଇଥିଲେ ମନେ ରଖିବେ ସୁବାସ ଘାଇ ଯିଏକି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପୁରସ୍କାର ମାନେ ପରୀକ୍ଷାରେ ଆସିଥାଏ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ କଥା ଓକେ ଯିଏକି 67ତମ ଫିଲ୍ମ ଫେୟାର ଆୱାର୍ଡସ୍ ପାଇଥିଲେ ସୁବାସ ଘାଇ କ୍ୱେଶ୍ଚନ ନମ୍ବର ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର ନେକ୍ସଟ କ୍ୱେଶ୍ଚନକୁ ଯିବା ନେକ୍ସଟ କ୍ୱେଶ୍ଚନ 25 ହୁ ହାଜ୍ ଓନ୍ ଦ ବେଷ୍ଟ ଆକ୍ଟ୍ରେସ୍ ଇନ୍ ଦ ପପୁଲାର ଆୱାର୍ଡସ୍ କାଟେଗୋରି ଆଟ୍ ଦ 67th ଫିଲ୍ମ ଫେୟାର ଆୱାର୍ଡସ୍ 2022 67th ଫିଲ୍ମ ଫେୟାର ଆୱାର୍ଡସ୍ରେ ବେଷ୍ଟ ଆକ୍ଟ୍ରେସ୍ ଆମେ ଜାଣିଲେ ଆକ୍ଟର କିଏ ନା ରଣବୀର ସିଂ ମନେ ରଖିବେ ରଣବୀର ସିଂ ଆକ୍ଟର ଓକେ ବେଷ୍ଟ ଫିଲ୍ମ କୋଉଟା ହେଇଥିଲା ନା ଉଦାମ ସିଂ ଆପଣଙ୍କର ହେଇଥିଲା ସରି ଉଦାମ ସରି ଆଉ ଥରେ ଟିକେ ମନେ ପକେଇଦବା କ୍ୱେଶ୍ଚନ ଟି କ'ଣ ଥିଲା ସର୍ଦ୍ଦାର ଉଦାମ ଓକେ ଉଦାମ ସିଂ ନେ ସର୍ଦ୍ଦାର ଉଦାମ ଓକେ ସର୍ଦ୍ଦାର ଉଦାମ ଥିଲା ଆପଣଙ୍କର ଓକେ ବେଷ୍ଟ ଫିଲ୍ମ ବେଷ୍ଟ ଆକ୍ଟ୍ରେସ୍ କଥା ଯଦି ପଚରାଯାଏ ସିଏ ହେଉଛନ୍ତି କୀର୍ତ୍ତି ସାନ ନେକ୍ସଟ କ୍ୱେଶ୍ଚନ ଯିବା କ୍ୱେଶ୍ଚନ ନମ୍ବର 26 ହୁ ହାଜ୍ ଓନ୍ ଦ ଆଉଟଷ୍ଟାଣ୍ଡିଂ ଲିଡ୍ ଆକ୍ଟ୍ରେସ୍ ଇନ୍ ଏ କମେଡି ସିରିଜ୍ ଆୱାର୍ଡ ଇନ୍ ଦ 74th ଏମି ଆୱାର୍ଡସ୍ ଏମି ଆୱାର୍ଡସ୍ ବହୁତ ଆସିଥାଏ ଲିଡ୍ ଆକ୍ଟ୍ରେସ୍ ରୁ କେଉଁଠି ପାଇଥିଲେ ଲିଡ୍ ଆକ୍ଟ୍ରେସ୍ କିଏ ପାଇଥିଲେ ଯେ କି କମେଡି ସିରିଜ୍ ସିଏ ହେଉଛନ୍ତି କିଏ ନା ଅପସନ୍ ନମ୍ବର ଏ ଜିନ୍ ସ୍ମାର୍ଟ ପାଇଥିଲେ କମେଡି ସିରିଜ୍ରେ ଆଉଟଷ୍ଟାଣ୍ଡିଂ ଲିଡ୍ ଆକ୍ଟ୍ରେସ୍ ପାଇଁ ଓକେ 74ତମ ଏମି ଆୱାର୍ଡସ୍ ପାଇଁ 2022ର ହୁ ହାଜ୍ ଓନ୍ ଦ ଆଉଟଷ୍ଟାଣ୍ଡିଂ ଡ୍ରାମା ସିରିଜ୍ 74th ଏମି ଆୱାର୍ଡସ୍ ପାଇଁ କିଏ ମନୋନୀତ ହୋଇଛନ୍ତି ସିଏ ହେଉଛନ୍ତି ଅପସନ୍ ନମ୍ବର ଡି ସକ୍ସେସନ୍ ହେଉଛି ଗୋଟିଏ ଆପଣଙ୍କର ଡ୍ରାମା ଯେଉଁ ଡ୍ରାମାଟି ଆପଣଙ୍କର ଆଉଟଷ୍ଟାଣ୍ଡିଂ ଡ୍ରାମା ସିରିଜ୍ ଭାବରେ ହାସଲ କରିଛି ଆୱାର୍ଡ 74ତମ ଏମି ଆୱାର୍ଡ 2022 ପାଇଁ ଓକେ ତାପରେ ଯିବା ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ ନମ୍ବର 28 ହୁ ହାଜ୍ ବିନ୍ କନଫର୍ଡ ଦ ଟାଇଟଲ୍ ଅଫ୍ ଅନରାରୀ ଜେନେରାଲ୍ ଅଫ୍ ଦ ନେପାଲି ଆର୍ମି ବାଇ ନେପାଲ ପ୍ରେସିଡେଣ୍ଟ ବିଦ୍ୟାଦେବୀ ଭଣ୍ଡାରୀ ଇନ୍ କାଠମାଣ୍ଡୁ ବିଦ୍ୟାଦେବୀ ଭଣ୍ଡାରୀ ଯିଏକି ବର୍ତ୍ତମାନର ପ୍ରେସିଡେଣ୍ଟ ଅଛନ୍ତି ନେପାଳର ସିଏ ନେପାଳୀ ଆର୍ମି ପାଇଁ ଗୋଟେ ଅନରାରୀ ଜେନେରାଲ ଗୋଟେ ଟାଇଟଲ ଦେଇଥିଲେ କାହାକୁ ଦେଇଥିଲେ ସିଏ ହେଉଛନ୍ତି ଜେନେରାଲ ମନୋଜ ପାଣ୍ଡେ ଯିଏକି ଆମର ଇଣ୍ଡିଆନ ଜଣେ ଓକେ ଇଣ୍ଡିଆନ ମନୋଜ ପାଣ୍ଡେ ଯିଏକି କାଠମାଣ୍ଡୁରେ ତାକୁ ଟାଇଟଲ ଦେଇଥିଲେ ଅନରାରୀ ଜେନେରାଲ ଅଫ୍ ଦ ନେପାଳୀ ଆର୍ମିର ଓକେ ତାପରେ ନେକ୍ସଟ କ୍ୱେଶ୍ଚନ ଯିବା କ୍ୱେଶ୍ଚନ ନମ୍ବର 29 29 କ୍ୱେଶ୍ଚନ ରହିଛି ହୁ ହାଜ୍ ଓନ୍ ଦ ଏମି ଆୱାର୍ଡ ଫର୍ ଇଜ୍ ନେରେସନ୍ ଇନ୍ ଦ ନେଟଫ୍ଲିକ୍ସ ଡକୁମେଣ୍ଟାରୀ ଆୱାର ଗ୍ରେଟ୍ ନ୍ୟାସନାଲ ପାର୍କସ୍ ଆୱାର ଗ୍ରେଟ୍ ନ୍ୟାସନାଲ ପାର୍କ ଗୋଟେ ହେଉଛି ଡକୁମେଣ୍ଟାରୀ ଯୋଉଟାକି ନେଟଫ୍ଲିକ୍ସରେ ଯୋଉଟାକି ଓଟିଟି ପ୍ଲାଟଫର୍ମ ଗୋଟିଏ ନେଟଫ୍ଲିକ୍ସ ଓକେ ସେଇଟା ଆପଣଙ୍କର ଏମି ଆୱାର୍ଡ ପାଇଛି ନେରେସନ୍ ପାଇଁ ସେଟା ହେଉଛି ଆପଣଙ୍କର କିଏ ନା ଅପସନ୍ ନମ୍ବର ଏ ବାରାକ୍ ଓବାମା ଓକେ ବାରାକ୍ ଓବାମା ଜିତିଛନ୍ତି ଏମି ଆୱାର୍ଡ ତାଙ୍କର ନେରେସନ୍ ଯୋଉ କରିଥିଲେ ନେଟଫ୍ଲିକ୍ସ ଡକୁମେଣ୍ଟାରୀ ଆୱାର ଗ୍ରେଟ୍ ନ୍ୟାସନାଲ ପାର୍କସ୍ ଉପରେ ଓକେ ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍ କୁ ନେକ୍ସଟ କ୍ୱେଶ୍ଚନ୍ ରହିଛି ନମ୍ବର 30
ଏବଂ ଆଜିର ଭିଡ଼ିଓର ଶେଷ କ୍ୱେଶ୍ଚିନ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି ନିଶ୍ଚିତ ଭାବରେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଏବଂ ଯଦି ଆପଣଙ୍କର ଆଉ କିଛି କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ଚାହୁଁଛନ୍ତି ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ଜଣାଇବେ। ହେଲ୍ପଫୁଲ ଯଦି ଆପଣଙ୍କୁ ଭିଡ଼ିଓଟି ଲାଗୁଛି ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ନିଜ ଫ୍ରେଣ୍ଡସଙ୍କ ସହିତ ସେୟାର କରିବେ। ଏବଂ ଡେଲି ଆପଣଙ୍କର ଏମ୍ସିକ୍ୟୁ ଯଦି ପ୍ରିପେୟାର ହେବାକୁ ଚାହୁଁଛନ୍ତି, ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ନ୍ୟୁଜ୍ ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମର ଟେଲିଗ୍ରାମ ଚ୍ୟାନେଲରେ ଯାଇକି ସର୍ଚ୍ଚ କରିପାରିବେ ଆଚିଭ୍ ୱି ମେଡ୍ ଫର୍ ୟୁ, କିମ୍ବା ଆମର ଡେସ୍କ୍ରିପ୍ସନରେ ଲିଙ୍କ ରହିଛି, ଡେସ୍କ୍ରିପ୍ସନରେ ଲିଙ୍କ ରହିଛି, ଏଠି ଆପଣ କ୍ଲିକ୍ କରିକି ଜାଣିପାରିବେ ଯେ ଲିଙ୍କ ଅଛି। ଲିଙ୍କରେ ଆପଣ କ୍ଲିକ୍ କଲେ ଆପଣ ଜଏନ୍ କରିପାରିବେ ଆମ ଟେଲିଗ୍ରାମ ଚ୍ୟାନେଲରେ। ଓକେ, ସେଥିରେ ଆପଣ PDF ପାଇପାରିବେ ଏବଂ ଡେଲି ନ୍ୟୁଜ୍ ଆଣ୍ଡ ନୋଟିଫିକେସନ୍ ପାଇପାରିବେ ଏବଂ ଆମର ଭିଡ଼ିଓ ପାଇପାରିବେ ଏବଂ ଏମ୍ସିକ୍ୟୁ କ୍ୱେଶ୍ଚିନ୍ ମଧ୍ୟ ପ୍ରିପାରେସନ୍ କରିପାରିବେ। ଓକେ, ଚାଲନ୍ତୁ ଯିବା, ଆଜି ଯିବା ଲାଷ୍ଟ କ୍ୱେଶ୍ଚିନ। ଆଶା ପାରେଖ ଟୁ ବି ଗିଭେନ୍ ହୁଇଚ୍ ଦାଦା ସାହେବ ଫାଲକେ ଆୱାର୍ଡ, ଯୋଉ ଆଶା ପାରେଖ ପାଇଲେ ଦାଦା ସାହେବ ଫାଲକେ ଆୱାର୍ଡ, ସେଟା କେତେତମ ଦାଦା ସାହେବ ଫାଲକେ ଆୱାର୍ଡ ପାଇଲେ, ସିଏ ହେଉଛନ୍ତି 52ତମ ପାଇଲେ। 52ତମ, ମନେ ରଖି 52ତମ ଦାଦା ସାହେବ ଫାଲକେ ଆୱାର୍ଡ 2022 ପାଇଁ କିଏ ମନୋନୀତ ହୋଇଛନ୍ତି, ସିଏ ହେଉଛନ୍ତି ଆଶା ପାରେଖ, କେତେତମ ନା 52ତମ। ଓକେ, ଏଇଟା ଆପଣ ମନେ ରଖିବେ। ଏତିକି ରହିଥିଲା କ୍ୱେଶ୍ଚନ, ଆଶା କରିବି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ ଏବଂ ଇନ୍ଫର୍ମେଟିଭ। ନିଶ୍ଚିତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ ଆଶା କରିବି। ଥ୍ୟାଙ୍କ ୟୁ, ହାଭ୍ ଏ ନାଇସ୍ ଡେ।